ଆସନ୍ତୁ ଶୁଣିବା ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଭଜନରୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ। ଶ୍ରୀମନ୍ଦିରୁ ତତେ ଚୋରେଇନେ ଶ୍ରୀମନ୍ଦିରୁ ତତେ ଚୋରେଇନେ ମରୁଦାୟଲୁ ଦେବି ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି ଶ୍ରୀମନ୍ଦିରୁ ତତେ ଚୋରେ ମନ୍ଦିରୁ ତତେ ଚୋରେଇନେ ମରୁଦାୟଲୁ ଦେବି ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି ଶ୍ରୀମନ୍ଦିରୁ ତତେ ଚୋରେ। ଶ୍ରୀମନ୍ଦିରୁ ତତେ ଚୋରେଇନେ।
Oh,